ପୂର୍ବରୁ କହିଥିଲେ ତଡ଼ାଖିଆ ନେତା, ଏବେ କହିଲେ ବିଜେପିରେ ବରିଷ୍ଠତାର ମୂଲ୍ୟ ନାହିଁ। କିଏ କହିଲା ବରିଷ୍ଠ ନେତା? ଏତେ ଥର ବିଧାୟକ କଲେଣି, ତାର ଭ୍ୟାଲ୍ୟୁ କଣ ଅଛି? ବିଜେପି କୁ ବିଧାୟକ ଦରକାର ନାହିଁ ନା। ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟ ନାରାୟଣ ମିଶ୍ର ପୁଣି ଦଳ ବିରୋଧରେ ଖୋଲା ଖୋଲି ଅସନ୍ତୋଷ ଝାଡ଼ିଛନ୍ତି। ବିଜେପିରେ ଚାଲିଥିବା ଗୋଷ୍ଠୀ ରାଜନୀତିକୁ ଇସାରା କରିଛନ୍ତି ଜୟ ନାରାୟଣ। ରାଜ୍ୟ ସଭାପତି ଚୟନରେ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେମାନଙ୍କ ଭିତରେ ସେ ନାହାନ୍ତି। ବିଧାୟକଙ୍କର ଦରକାର ନାହିଁ କହି ପରୋକ୍ଷରେ ଦଳରେ ବିଧାୟକଙ୍କୁ ଗୁରୁତ୍ୱ ଦିଆଯାଉନଥିବା କହିଛନ୍ତି ଜୟ ନାରାୟଣ। ଏଇଠି ବରିଷ୍ଠତାର କଣ ଭ୍ୟାଲ୍ୟୁ ଅଛି କି କଣ ଅଛି? ପାର୍ଟିରେ ଯୋଉମାନେ ନିଷ୍ପତ୍ତି ନଉଛନ୍ତି ତା ଭିତରେ ମୁଁ ନାହିଁ। ଖାଲି ସେତିକି ନୁହେଁ, ରାଜ୍ୟ ସଭାପତି ନିଯୁକ୍ତି ନେଇ ତାଙ୍କ ପାଖରେ ଖବର କି ଉତ୍ତର ନାହିଁ ବୋଲି ସେ କହିଛନ୍ତି। ବିଜେପିରେ ବରିଷ୍ଠଙ୍କୁ ଉପେକ୍ଷା। ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ନିଜକୁ ତଡ଼ାଖିଆ ନେତା କରିବା ସହ ତାଙ୍କ ପରି ବରିଷ୍ଠ ନେତାଙ୍କୁ ଉପେକ୍ଷା କରାଯାଉଥିବା କହିଥିଲେ ଜୟ ନାରାୟଣ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି। ସେତେବେଳେ ତାଙ୍କ ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ତାଙ୍କ ମନ୍ତବ୍ୟ ଦଳର ଗୋଟିଏ ଗୋଷ୍ଠୀ ଉଦ୍ଦେଶ୍ୟରେ କୁହାଯାଇଥିବା ମତ ପ୍ରକାଶ ପାଇଲା। ପୁଣି କିଛି ଦିନର ନୀରବତା ପରେ ଜୟ ନାରାୟଣଙ୍କ ମନ୍ତବ୍ୟ ବିଜେପି ଭିତରେ ସବୁକିଛି ଠିକ୍ ନଥିବା ସୂଚାଉଛି। ଧାର୍ଯ୍ୟ ଅବଧି ସରିବା ସତ୍ତ୍ୱେ 14 ସାଂଗଠନିକ ଜିଲ୍ଲାରେ ସଭାପତି ନିଯୁକ୍ତି ହୋଇପାରିନି। ଏହା ମଧ୍ୟରେ ଜୟ ନାରାୟଣଙ୍କ ସମ୍ବଲପୁର ଜିଲ୍ଲା ବି ରହିଛି। ପୂର୍ବରୁ ମଧ୍ୟ ଜୟ ନାରାୟଣଙ୍କ ପରି ବରିଷ୍ଠ ନେତାଙ୍କୁ ବିଜେପି ସରକାରର ମନ୍ତ୍ରିମଣ୍ଡଳରେ ସାମିଲ କରାନଯିବାକୁ ନେଇ ଚର୍ଚ୍ଚା ହୋଇଥିଲା। ଅଭିମାନରେ ଜୟ ନାରାୟଣ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇନଥିବା କୁହାଯାଉଥିଲା।